ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel. ତ ଆଜି ଆମେ ପଢ଼ୁ ପଢ଼ୁ ମନକୁ ଆସିଲା କେଉଁଠି ଟିକେ ବୁଲିବାକୁ ଯିବୁ। ତ କ'ଣ କରିବୁ, ସେଇଠି ନିୟରେଷ୍ଟରେ ଆମର ଶହୀଦନଗର ରାମ ମନ୍ଦିର ପଛପଟେ ପଡ଼ିଥିଲା ଶିଶିର ସରସ 2026, ଆଉ ବହୁତ ସାରା ପିଲା ଏଇଠି ରିଲ୍ କରିକି ଯାଇ ପୋଷ୍ଟ କରିଥିଲେ। ତ ସେଠୁ ଦେଖିକି ଇଚ୍ଛା ହେଲା ଯିବା ପାଇଁ। ତ ଆଉ କିଛି ଡେରି ନ କରି, କିଛି ନ ଭାବିକି ଆମେ ଯାଇ ପହଞ୍ଚିଗଲୁ ଶିଶିର ସରସରେ। ତ ସେଠି ବହୁତ ସାରା ପିଠା ଆଇଟମ୍, ଚିକେନ୍ ପତ୍ରପୋଡ଼ା ହେରିକା ବହୁତ ସାରା ଜିନିଷ ଆସିଥିଲା। ତ ଆମେ ଫାଷ୍ଟ ଟ୍ରାଏ କରିଥିଲୁ ଏଇ ପିଠାଟି। ଦେଖନ୍ତୁ, ବହୁତ ନରମ ଲାଗିଥିଲା ଖାଇବା ପାଇଁ, କାହିଁକିନା ଆମର ଗୋଟେ ଓଡ଼ିଆମାନଙ୍କର ବହୁତ ବଢ଼ିଆ ଡିସ୍ ଏଇଟା ଯେ ଇଟିଲି ଭିତରେ ନଡ଼ିଆ ଆଉ ଛେନା ପୁର ହେଇକି ପଶିଥାଏ। ତ ବହୁତ ସଫ୍ଟ ଥିଲା, ବହୁତ ଟେଷ୍ଟ ବି ଲାଗୁଥିଲା। ତାପରେ ଦେଖନ୍ତୁ, ଆମେ ବୁଲାବୁଲି କଲାବେଳେ ଆଖିକୁ ପଇଲା ଯେ ପତ୍ରପୋଡ଼ା ଆଇଟମ୍ ଗୋଟେ ଜାଗାରେ ହେଇଛି। ତ ଆମେ ତ ଏଠି ସହରରେ ଯେହେତୁ ରହୁଛୁ, ଏଠି ତ ପୋଡ଼ା ଆଇଟମ୍ ପାଇବା ବହୁତ କଷ୍ଟ। ତ ସେଥିପାଇଁ ଟିକେ ଟେଷ୍ଟ କରିବାକୁ ଇଚ୍ଛା ହେଲା। ତ ଆମେ ବୁଲାବୁଲି ସାରି ଆସି ରହିଗଲୁ ସେଇ ଦୋକାନରେ। ତ ଆମେ ଅର୍ଡ଼ର କରିଥିଲୁ କ'ଣ ନା ଗୋଟେ ରୋଲ୍, ଯେଉଁଟାକି ତିଆରି ହେଇଥିବ ଚିକେନ୍ ପତ୍ରପୋଡ଼ାରେ, ମାନେ ରୋଲ୍ ଭିତରେ ଚିକେନ୍ ପତ୍ରପୋଡ଼ାଟି ଦିଆ ହେଇକି ହେଇଥିବ ଷ୍ଟଫିଂଟା। ମୋତେ ରୋଲ୍ ଟିକେ ପସନ୍ଦ ଲାଗେ, ତ ସେଥିପାଇଁ ଆମେ ଟ୍ରାଏ କଲୁ। ଦେଖନ୍ତୁ, ଭାଇ ଜଣ ଧରିକି ଆସୁଛନ୍ତି, ସେଇଟା ଆମରି ଅର୍ଡ଼ର ଥିଲା। ତ ବୁଲାବୁଲି କରିସାରି ଏଇଟା ଟେଷ୍ଟ କଲୁ, ବହୁତ ଭଲ ଲାଗୁଥିଲା। ତ ଟେଷ୍ଟ କରିସାରି ଘରକୁ ଫେରିଲୁ ଆଉ ଶୋଇପଇଲୁ ବା।